ସାମନ୍ତ ଚନ୍ଦ୍ରଶେଖର ସ୍ୱୟଂଶାସିତ ମହାବିଦ୍ୟାଳୟର ଜାତୀୟ ସମର ଶିକ୍ଷାର୍ଥୀ ବାହିନୀ ଏନ୍ସିସି କ୍ୟାଡେଟ୍ ସୁଶ୍ରୀ ରୋଜାଲି ନାୟକ ମଧ୍ୟପ୍ରଦେଶର ଗ୍ୱାଲିୟରରେ ଅନୁଷ୍ଠିତ ସର୍ବଭାରତୀୟ ପଥରପୂର୍ଣ୍ଣ ପର୍ବତାରୋହଣରେ ଓଡ଼ିଶାରୁ ପ୍ରତିନିଧିତ୍ୱ କରି ସର୍ବଭାରତୀୟ ସ୍ତରରେ ପ୍ରଥମ ସ୍ଥାନ ଅଧିକାର କରି ରାଜ୍ୟ ପାଇଁ ପୁନର୍ବାର ଗୌରବ ଆଣିପାରିଛନ୍ତି କ୍ୟାଡେଟ୍ ସୁଶ୍ରୀ ନାୟକଙ୍କର ଏହି ଜାତୀୟ ସ୍ତରୀୟ ସଫଳତା ପାଇଁ ମହାବିଦ୍ୟାଳୟର ଅଧ୍ୟକ୍ଷା ଡକ୍ଟର ସୁଜାତା ମିଶ୍ର ଏବଂ ଏନ୍ସିସି ଅଧିକାରୀ ଲେଫ୍ଟନାଣ୍ଟ ଡର ସଞ୍ଜୟ କୁମାର ସୁନ୍ଦରାୟ ମହାବିଦ୍ୟାଳୟ ପକ୍ଷରୁ ତାଙ୍କୁ ସ୍ୱାଗତ କରିବା ସହିତ ସମ୍ବର୍ଦ୍ଧିତ କରିଛନ୍ତି ତେବେ ଚଳିତ ବର୍ଷ ଏହି ମହାବିଦ୍ୟାଳୟର କ୍ୟାଡେଟ୍ମାନଙ୍କର ଏହା ଚତୁର୍ଥ ଜାତୀୟ ସ୍ତରୀୟ ତଥା ରାଜ୍ୟସ୍ତରୀୟ ସଫଳତା ଏହା ପୂର୍ବରୁ ଓଡ଼ିଶାର ଏକମାତ୍ର କ୍ୟାଡେଟ୍ ଭାବେ ଶ୍ରୀ ଆଶିଷ ଜେନା ହିମାଳୟନ ପର୍ବତ ଷୋହଳ ହଜାର ପାଞ୍ଚଶହ ଫୁଟ୍ ଉଚ୍ଚ ପର୍ବତାରୋହଣ ସଫଳତାର ସହ କରି ମେଡାଲ ଗ୍ରହଣ କରିଥିଲେ ଏହି ମହାବିଦ୍ୟାଳୟର କ୍ୟାଡେଟ୍ ରୋଜି ମହାପାତ୍ର ସର୍ବଭାରତୀୟ ଏନ୍ସିସିର ସି ସାର୍ଟିଫିକେଟ୍ ପରୀକ୍ଷାରେ ଓଡ଼ିଶାରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ପୁରୀରୁ କ୍ୟାମେରା ପର୍ସନ ରଣଜିତଙ୍କ ସହ ସୁଜିତ ମହାପାତ୍ରଙ୍କ ରିପୋର୍ଟ